1936 ମସିହାରେ ଆମେ ସ୍ୱତନ୍ତ୍ର ରାଜ୍ୟ ହେଲେ, ଯେତେବେଳେ କି ସାରା ପୃଥିବୀରେ ଭାଷାଭିତ୍ତିକ ରାଜ୍ୟ ବା ରାଷ୍ଟ୍ର ଗଠନ ହେଇନଥିଲା। ସେତେବେଳେ ସିନ୍ଧୁ ପ୍ରଦେଶ ଏବଂ ଆମେ ଦୁଇଟା ହେଲେ। ସିନ୍ଧୁ ପ୍ରଦେଶରେ ଉର୍ଦ୍ଦୁ ଚାଲିଥିଲା, ସିନ୍ଧି ଚାଲିଥିଲା, ଆମର କେବଳ ଏଠି ଓଡ଼ିଆକୁ ନେଇକରି ଗୋଟେ ରାଜ୍ୟ ହେଲା। 1945 ମସିହା ପରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ୟୁରୋପରେ ଭାଷାଭିତ୍ତିକ ରାଜ୍ୟ ଗଠନ ପ୍ରକ୍ରିୟା ଆରମ୍ଭ ହେଲା। 1936ରୁ 2036, 100 ବର୍ଷ ହେଇଗଲା। ମାନେ ଆମେ ଓଡ଼ିଆଙ୍କ ପାଇଁ ଚିନ୍ତା କରିକିରି ମଧୁସୂଦନ ଦାସ ଏବଂ ବହୁ ଭଲ କର୍ମ ବୀର ଓଡ଼ିଆ କଲେ ଯେଉଁ ରାଜ୍ୟଟି, ବର୍ତ୍ତମାନ 100 ବର୍ଷ ପରେ ଆମେ ଦେଖୁଛନ୍ତି ଏଠି ସାର୍ ସବୁଠୁ ବଡ଼ ସୁନା ଦୋକାନ କହିଲେ ସବୁ ଅଣ ଓଡ଼ିଆଙ୍କର। ଆପଣ ଜୟ ଲୁକାସ କୁହନ୍ତୁ, କଲ୍ୟାଣ କୁହନ୍ତୁ, ଯାହା କୁହନ୍ତୁ, ଲାଲଚାନ୍ଦ କୁହନ୍ତୁ, ଖିମଜି କୁହନ୍ତୁ, ପ୍ରାୟ ଓଡ଼ିଆଙ୍କ ହାତରେ ସୁନା। ସବୁଠୁ ବଡ଼ ଲୁଗା ଦୋକାନ ଯଦି କହିବେ ବି ଅଣ ଓଡ଼ିଆଙ୍କ ହାତରେ। ସବୁଠୁ ବଡ଼ ଖଣି ଶିଳ୍ପ କହିଲେ ଅଣ ଓଡ଼ିଆଙ୍କ ହାତରେ, କମ୍ପାନୀ ହାତରେ। ସବୁଠୁ ବଡ଼ ଶିଳ୍ପ କଥା କହିଲେ, ବୃହତ ଶିଳ୍ପ ଯାହା କହିଲେ, ସେ ଅଣ ଓଡ଼ିଆଙ୍କ ହାତରେ। କେଉଁ କ୍ଷେତ୍ର ଆଉ ରହିଛି ବାକି ଯେଉଁଥିରେ ଓଡ଼ିଆ ଅନ୍ତତଃ ଏକ ନମ୍ବରରେ ଅଛି? ଆମେ ଓଡ଼ିଆଙ୍କ ପାଇଁ ଗୋଟେ ରାଜ୍ୟ ଗଠନ କରିଥିଲେ, ଓଡ଼ିଆ ଏପର୍ଯ୍ୟନ୍ତ ନମ୍ବର 1 କେଉଁଥିରେ ପ୍ରାୟ ହେଇପାରିଲେ ନାହିଁ। ଯଦି ହେଇଥିବେ ଟାଉଟରରେ। ଏକ୍ଜାକ୍ଟଲି, ବଡ଼ ଦୁଃଖ ବିଷୟ ଏଇଟା, କିନ୍ତୁ ଗୋଟେ ଗୋଟେ କ୍ରୁର ସତ୍ୟ ଇଏ। ଆମେ ଗୋଟେ ଓଡ଼ିଶାରେ ଓଡ଼ିଆଙ୍କ ଭିତରେ ଆତ୍ମ ଅଭିମାନ ସୃଷ୍ଟି କରିପାରିଲେନି। ଆମେ ତାଙ୍କର ଗୋଟେ ଆତ୍ମ ଅଭିମାନ ବଢ଼େଇବା ଲାଗି ଆମେ ତାଙ୍କୁ ସୁବିଧା ସୁଯୋଗ ଦେଲେନି। ଏଣ୍ଟରପ୍ରେନିୟରସିପ୍ ତାଙ୍କର ବଢ଼ୁ ସେ ବିଷୟରେ ତାଙ୍କ ସାବାସୀ ଦେଲେନି, ପ୍ରୋତ୍ସାହନ ଦେଲେନି। ହୁଏତ ହୁଏତ ଯଦି 100ଟା ଏଣ୍ଟରପ୍ରେନିୟର ହୁଅନ୍ତେ, ତାହେଲେ ଆମ ରାଜ୍ୟର ରୂପ ବଦଳି ଯାଇଥାନ୍ତା। ଏ ଜାତି କିନ୍ତୁ ସାର୍ ଉଦ୍ୟୋଗୀ ଥିଲା। ଏଇ ଯେଉଁ ଶାଳା କଥା ଆମେ କଥା ହେଲେ, ଗାଁ ଗାଁରେ କୁଟୀର ଶିଳ୍ପ ଥିଲା ଏବଂ ଏ ଜାତି ବୋଧେ ପୃଥିବୀରେ ପ୍ରଥମ ଦରିଆପାରି ବାଣିଜ୍ୟ କାରବାର କରୁଥିଲା, ଯାହା ସୁମାତ୍ରା, ବାଲି, ବର୍ଣ୍ଣିଓ, ଯାହା ଆମେ ଡଙ୍ଗି ଭାଷାରେ ସୀମିତ ରଖିଛନ୍ତି। ବର୍ତ୍ତମାନ ସେ ଜାତି ଉଦ୍ୟୋଗହୀନ ହେଇଗଲା କେମିତି? ଉଦ୍ୟୋଗୀ ହେଉନାହିଁ, ଆଳସ୍ୟ ହେଇଗଲା, କେବଳ ଗୋଲାମଗିରି ଚାକିରି କରିବ, ନହେଲେ ଘରେ ବସିକି। ଆମେ ଆକ୍ଚୁଆଲି ଯେଉଁମାନେ ନୀତି ନିର୍ଦ୍ଧାରକ, ସେମାନେ ବ୍ୟକ୍ତି କେନ୍ଦ୍ରିକ ହେଇଯାଇଛନ୍ତି, ସ୍ୱାର୍ଥ କେନ୍ଦ୍ରିକ ହେଇଛନ୍ତି। ତେଣୁ ତାଙ୍କର ଦୂରଦୃଷ୍ଟି ସେ ବିଷୟରେ ଯେତେ ରହିବା କଥା ରହିପାରୁନି। ସେମାନେ ଆତ୍ମକେନ୍ଦ୍ରିକ ସଂସାରରେ ରହିଛନ୍ତି, ରାଜ୍ୟର ସାମୂହିକ ହିତ ଲାଗି ଭାବୁନାହାନ୍ତି। ତେଣୁ ଏଇ ପରିସ୍ଥିତିର ପରିବର୍ତ୍ତନ ଦରକାର। ବିଜୁ ବାବୁ ଆକ୍ଚୁଆଲି ଏ ବିଷୟରେ କେତେ ସମୟରେ ଭାବୁଥିଲେ। ଅନେକ ସମୟରେ ତାଙ୍କ ସହିତ ନିଭୃତ ଆଲୋଚନା ମୁଁ କରୁଥିଲି। ଗୋଟିଏ ଦୁଇଟି ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି। ସେ କହୁଥିଲେ ଯେ ସେତେବେଳେ ସେ ଯେତେବେଳେ ସେ କ୍ଷମତାକୁ ଆସିଲେ, ସେତେବେଳେ ମୁଁ ଫାଇନାନ୍ସ ସେକ୍ରେଟାରୀ ଥିଲି। ସେ ମୋତେ କହିଲେ, ସେତେବେଳେ ଇଭ୍ ଥର୍ମାଲ୍ ପ୍ଲାଣ୍ଟଟା ନୂଆ ହେଇଥାଏ, ଜାନକୀ ବାବୁଙ୍କ ବେଳେ ହେଇଥିଲା, କମ୍ପ୍ଲିଟ୍ ହେଇଥିଲା। ତା'ର PLF, plant load factor ବହୁତ ହାଇ ଥିଲା, ଭଲ ଭଲ ଚାଲୁଥିଲା। ତେଣୁ ତାଙ୍କର ଆଖି ଥିଲା ଯେ ଏଇଟାକୁ କେମିତି ଆମେ ବିକ୍ରି କରିବା।